ମଣିଷ ଜୀବନ ଶଗଡ଼ ଚକ ଥରେ ପାଖକୁ ଥରେ ସେ ପାଖ ଘୁରି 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 ବାଟ ଚାଲୁଥାଏ ଅଜାଣତ କେବେ ଦିନ ସରିଯାଏ ଉଡ଼ିଏ ଦୁଃଖକୁ ଉଡ଼ିଏ ସୁଖ ମଣିଷ ଜୀବନ ଶଗଡ଼ ଚକ ଯିବା କାମ ଯିବା ଦେ ମତେ କଣ ଗୁଣ୍ଡି ଟିକେ ଦେ କଣ ଆଏगा ନା ମୋ ହୁକ କୋଉଠି ରଖିଲୁ ଯାଇଥିଲେ ପଳେଇ ଆଇଲେ କଣ କାମ ସତାରେ ଦବୁ ନା ପଇସା ଟିକେ ଦେ 20 ଟଙ୍କା ଦେ ଦଉନ ମାର ମୁଁ ଯାଉଛି କାମକୁ